বন্ধুগণ, লিব্রে অফিস বেস উপরে স্পোকন টিউটোরিয়ালকু স্বাগত। ଏହି ଟ୍ୟୁଟୋରିଆଲରେ ଆମେ ସରଳ ଏସକ୍ୟୁଏଲ ଲେଖିବା ସହିତ ସରଳ କ୍ୱେରି ଗୁଡ଼ିକୁ ଏସକ୍ୟୁଏଲ ଭ୍ୟୁରେ ଲେଖିବା। ସିଲେକ୍ଟ, ଫ୍ରମ୍ ଓ ହେୟାର କ୍ଲଜ୍ ଗୁଡ଼ିକର ବ୍ୟବହାର ଶିଖିବା ଏବଂ ଫିଲ୍ଡ ଓ ଟେବୁଲ ଗୁଡ଼ିକୁ ନାମିତ କରିବା ପାଇଁ ଅପର, ଲୋଅର କିମ୍ବା ମିକ୍ସଡ କେସ୍ ଗୁଡ଼ିକର ଚୟନ କରନ୍ତୁ। ଏସକ୍ୟୁଏଲ ଭ୍ୟୁରେ କ୍ୱେରି ଗୁଡ଼ିକୁ ସୃଷ୍ଟି କରିବା ପାଇଁ ବେସ୍କୁ ବ୍ୟବହାର କରିବା ପୂର୍ବରୁ ଚାଲନ୍ତୁ ଲିବ୍ରେ ଅଫିସ୍ ବେସ୍ ଉପରେ ଆଲୋଚନା କରିବା। ବେସ୍ HSQL ଡେଟାବେସ୍ ଇଞ୍ଜିନ୍ ଉପରେ ରନ୍ କରେ। ଏହା ଜାଭା ଦ୍ୱାରା ଲିଖିତ ଗୋଟିଏ ଓପନ୍ ସୋର୍ସ ଡେଟାବେସ୍ ଇଞ୍ଜିନ୍ ସଫ୍ଟୱେର୍ ଅଟେ। HSQLDB ଉପରେ ଅଧିକ ସୂଚନା ପାଇଁ http://hsqldb.org କୁ ଯାଆନ୍ତୁ। ଠିକ୍ ଅଛି, ଚାଲନ୍ତୁ SQL ବିଷୟରେ ଶିଖିବା। SQL ର ଅର୍ଥ ଷ୍ଟ୍ରକ୍ଚର୍ଡ କ୍ୱେରି ଲାଙ୍ଗୁଏଜ୍ ଅଟେ। ଏହା ଡେଟାବେସ୍କୁ ଆକ୍ସେସ୍ ଓ ମାନିପୁଲେଟ୍ କରିବା ପାଇଁ ଗୋଟିଏ ସାଧାରଣ ଲାଙ୍ଗୁଏଜ୍ ଅଟେ। ଏହା ଗୋଟିଏ ଆନ୍ତର୍ଜାତିକ ମାନ୍ୟତାପ୍ରାପ୍ତ ANSI ଷ୍ଟାଣ୍ଡାର୍ଡ ଅଟେ ଏବଂ ତେଣୁ ଏହା ବିଭିନ୍ନ ପ୍ରକାରର ଡେଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ସ ବା DBMSରେ ବ୍ୟବହୃତ ହୋଇଥାଏ। କିଛି ଉଦାହରଣ ହେଲେ ଲିବ୍ରେ ଅଫିସ୍ ବେସ୍, ମାଇ SQL, ମାଇକ୍ରୋସଫ୍ଟ SQL ସର୍ଭର, ମାଇକ୍ରୋସଫ୍ଟ ଆକ୍ସେସ୍, ଓରାକଲ୍ ଓ DB2। ସାଧାରଣ ଭାବେ SQL ଗୋଟିଏ ଡେଟାବେସ୍ରୁ ଡେଟାକୁ ପୁନରୁଦ୍ଧାର କରିବା ପାଇଁ ବ୍ୟବହୃତ ହୁଏ, ଯାହା କ୍ୱେରିଂ ଏ ଡେଟାବେସ୍ ଭାବେ ମଧ୍ୟ ଜଣାଶୁଣା ଅଟେ। ଗୋଟିଏ ଡେଟାବେସ୍ରେ ଡେଟା ପ୍ରବେଶ କରିବା, ଡେଟାକୁ ଅପଡେଟ୍ କରିବା କିମ୍ବା ଡେଟାକୁ ଡିଲିଟ୍ କରିବା ପାଇଁ ମଧ୍ୟ SQL ବ୍ୟବହାର କରାଯାଇପାରେ। ଏବଂ ପୂର୍ବ ଟ୍ୟୁଟୋରିଆଲ ଗୁଡ଼ିକରେ ଏହିସବୁ କାର୍ଯ୍ୟ ବେସ୍ରେ ଥିବା ୟୁଜର ଫ୍ରେଣ୍ଡଲି ୱିଜାର୍ଡ ଏବଂ ଡିଜାଇନିଂ ୱିଣ୍ଡୋ ଗୁଡ଼ିକର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଛି। କିନ୍ତୁ ଅନ୍ତର୍ନିହିତ ଲାଙ୍ଗୁଏଜ୍ ଜାଣିବା ଦ୍ୱାରା ଡେଟାବେସ୍କୁ କ୍ୱେରି କରିବା ଆମ ପାଇଁ ଆହୁରି ସହଜ ଓ କ୍ଷମତାପୂର୍ଣ୍ଣ ହୋଇଥାଏ ଏବଂ SQL କେବଳ ଡେଟାକୁ ରୂପାନ୍ତର କରିବା ବ୍ୟତୀତ ଡେଟାବେସ୍ ଓ ଟେବୁଲ ଷ୍ଟ୍ରକ୍ଚରକୁ ମଧ୍ୟ ରୂପାନ୍ତର କରିବା ପାଇଁ ବ୍ୟବହାର କରାଯାଇପାରେ। ଯେହେତୁ ଏଥିରେ ସମଗ୍ର SQL ବିଷୟରେ ଆଲୋଚନା ନାହିଁ, ଏଠାରେ କିଛି ଉପକାରୀ ଟ୍ୟୁଟୋରିଆଲ ଓ ସେମାନଙ୍କର ୱେବସାଇଟ ଗୁଡ଼ିକୁ ପ୍ରଦାନ କରାଯାଇଛି। HSQLDB ର ନିଜର ୟୁଜର ଗାଇଡ ଅଛି, ସେଗୁଡ଼ିକୁ ଅନଲାଇନ୍ ଦେଖିପାରିବେ କିମ୍ବା ଡାଉନଲୋଡ କରିବା ସହିତ ନିଜ କମ୍ପ୍ୟୁଟରରେ ଗୋଟିଏ PDF ଫାଇଲ ଭାବେ ରଖିପାରିବେ। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ SQL କିଛି ଶିଖିବା। ପରିଚିତ ଲାଇବ୍ରେରୀ ଡେଟାବେସ୍ ର ଉଦାହରଣକୁ ଖୋଲନ୍ତୁ। ଲାଇବ୍ରେରୀ ଡେଟାବେସ୍କୁ ଖୋଲନ୍ତୁ। ବର୍ତ୍ତମାନ ବାମପଟ ପ୍ୟାନେଲରେ ଥିବା କ୍ୱେରିଜ୍ ତାଲିକା ଉପରେ କ୍ଲିକ୍ କରନ୍ତୁ। ଏବଂ ତାପରେ କ୍ରିଏଟ୍ କ୍ୱେରି ଇନ୍ SQL ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ କ୍ୱେରି ଡିଜାଇନ୍ ଟାଇଟଲ୍ ଥିବା ଗୋଟିଏ ଶୂନ୍ୟ ୱିଣ୍ଡୋ ଦୃଶ୍ୟମାନ ହେବ ଏବଂ ଏହିଠାରେ SQLରେ କ୍ୱେରି ଗୁଡ଼ିକୁ ଟାଇପ୍ କରନ୍ତୁ। ନିଜର ପ୍ରଥମ ସରଳ କ୍ୱେରିକୁ ଲେଖନ୍ତୁ ଏବଂ ଏହା ଗେଟ୍ ଇନ୍ଫର୍ମେସନ୍ ଏବାଉଟ୍ ଅଲ୍ ବୁକ୍ସ ଇନ୍ ଦ ଲାଇବ୍ରେରୀ ଅଟେ। ଯେକୌଣସି ପୁନରୁଦ୍ଧାର ପାଇଁ ଗୋଟିଏ କୀୱାର୍ଡ ସିଲେକ୍ଟ ବ୍ୟବହୃତ ହୁଏ ଏବଂ କ୍ୱେରିକୁ ଏହିଭଳି ଲେଖନ୍ତୁ ସିଲେକ୍ଟ ଆଷ୍ଟରିସ୍କ ଫ୍ରମ୍ ବୁକ୍ସ। ଏଠାରେ ବୁକ୍ସ ଟେବୁଲ ନାମ ଅଟେ। ବୁକ୍ସରେ କ୍ୟାପିଟାଲ ବିକୁ ଲକ୍ଷ୍ୟ କରନ୍ତୁ। ବିଶ୍ୱାସର ସହିତ ଟେବୁଲକୁ କିମ୍ବା ପୂର୍ବେ ବ୍ୟବହୃତ ହୋଇଥିବା କଲମର ନାମଗୁଡ଼ିକୁ ଅନୁସରଣ କରନ୍ତୁ ଏବଂ ଆଷ୍ଟରିସ୍କ ଗୋଟିଏ ୱାଇଲ୍ଡ କାର୍ଡ ଅଟେ। ଏହାର ଅର୍ଥ ହେଉଛି ବୁକ୍ସ ଟେବୁଲରୁ ସମଗ୍ର ଫିଲ୍ଡ କିମ୍ବା କଲମଗୁଡ଼ିକୁ ପ୍ରାପ୍ତ କରନ୍ତୁ। ବର୍ତ୍ତମାନ ଏହାକୁ ନିଷ୍ପାଦନ କିମ୍ବା ରନ୍ କରନ୍ତୁ। ଏଡିଟ୍ ମେନୁ ଏବଂ ତାପରେ ରନ୍ କ୍ୱେରି ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଉପର ପ୍ୟାନେଲରେ ବହିଗୁଡ଼ିକର ରେକର୍ଡମାନଙ୍କର ତାଲିକା ଦୃଶ୍ୟମାନ ହେବ। ଏହି କ୍ୱେରିକୁ କିମ୍ବା ଲେଖାଯାଇଥିବା ଯେକୌଣସି କ୍ୱେରିକୁ ସେଭ୍ କରନ୍ତୁ ଏବଂ ସେମାନଙ୍କୁ ବର୍ଣ୍ଣନାତ୍ମକ ନାମ ଦିଅନ୍ତୁ।
ତେଣୁ ଏହା ପ୍ରଥମ ସରଳ କ୍ୱେରି ଅଟେ। ଏଠାରେ କିଛି ଟିପ୍ ଅଛି। HSQLDB ଏହାର ଡେଟାବେସ୍ ଅବଜେକ୍ଟ ନେମ୍ ଗୁଡ଼ିକ ସହିତ କେସ୍ ସେନ୍ସିଟିଭ୍ ଅଟେ, ଯେପରି ଟେବୁଲ ଓ କଲମ ନେମ୍ ଗୁଡ଼ିକ, ଅର୍ଥ କ୍ୟାପିଟାଲ ବି ଥିବା ବୁକ୍ସ ଟେବୁଲର ନାମ ସ୍ମଲ ବି ଥିବା ବୁକ୍ସ ସମାନ ନୁହେଁ, କିନ୍ତୁ ସହଜ ହେବା ପାଇଁ ସମସ୍ତଙ୍କୁ ଅପର କେସ୍ କିମ୍ବା ଲୋୟର କେସ୍ ଭାବେ ବ୍ୟବହାର କରିପାରିବେ। ଉଦାହରଣ ସ୍ୱରୂପ ବୁକ୍ସକୁ କ୍ୟାପିଟାଲ ଲେଟରରେ କିମ୍ବା ମେମ୍ବର୍ସକୁ ସ୍ମଲ ଲେଟରରେ ପ୍ରଭୃତି ଲେଖନ୍ତୁ, କିନ୍ତୁ କେସ୍ ଗୁଡ଼ିକର ମିଶ୍ରଣ ଦ୍ୱାରା ପଢ଼ିବା ଓ ବୁଝିବା ସହଜ ହୋଇପାରେ। ଉଦାହରଣ ସ୍ୱରୂପ କ୍ୟାପିଟାଲ ବି ଓ ଆଇ ସହିତ ବୁକ୍ସ ଇସ୍ୟୁଡ୍, କିମ୍ବା କ୍ୟାପିଟାଲ ଆର୍ ଓ ଡି ସହିତ ରିଟର୍ଣ୍ଣ ଡେଟ୍। ତେଣୁ ଟେବୁଲ ନେମ୍ ଓ କଲମ ନେମ୍ ଗୁଡ଼ିକୁ ସେମାନେ ସୃଷ୍ଟି ହୋଇଥିବା ମାର୍ଗରେ ବ୍ୟବହାର କରନ୍ତୁ। ସିଲେକ୍ଟ ଭଳି SQLରେ କିୱାର୍ଡ ଗୁଡ଼ିକ ପାଇଁ ଯେକୌଣସି କେସ୍ କିମ୍ବା ମିଶ୍ର କେସ୍ ଗୁଡ଼ିକୁ ବ୍ୟବହାର କରାଯାଇପାରିବ, କିନ୍ତୁ ଭଲ ଭାବେ ପଢ଼ିବା ପାଇଁ ବ୍ୟବହାର ସମୟରେ ସମାନତା ରକ୍ଷା କରନ୍ତୁ। ଉଦାହରଣରେ କିୱାର୍ଡରେ ସମସ୍ତଙ୍କ ପାଇଁ ଅପର କେସ୍ ବ୍ୟବହାର କରାଯାଇଛି। ବର୍ତ୍ତମାନ ପରବର୍ତ୍ତୀ କ୍ୱେରିକୁ ଯିବା। ଏହି କ୍ୱେରିକୁ ନୂତନ ୱିଣ୍ଡୋରେ ଟାଇପ୍ କରନ୍ତୁ କିମ୍ବା ପୂର୍ବ କ୍ୱେରି ଉପରେ ଓଭରରାଇଟ୍ କରିପାରିବେ। ବର୍ତ୍ତମାନ ପାଇଁ ଏହାକୁ ପୂର୍ବ କ୍ୱେରି ଉପରେ ଓଭରରାଇଟ୍ କରନ୍ତୁ। ବୁକ୍ସ ଟେବୁଲରୁ କିଛି ନିର୍ଦ୍ଦିଷ୍ଟ କଲମ ଗୁଡ଼ିକୁ ପୁନରୁଦ୍ଧାର କରନ୍ତୁ। ସିଲେକ୍ଟ ଟାଇଟଲ ଅଥର ଫ୍ରମ୍ ବୁକ୍ସ ଏବଂ କ୍ୱେରିକୁ ରନ୍ କରନ୍ତୁ। ଫାଇଲ୍ ମେନୁ ବାର୍ର ନିମ୍ନରେ ଥିବା ରନ୍ କ୍ୱେରି ଆଇକନକୁ ବ୍ୟବହାର କରନ୍ତୁ କିମ୍ବା କିବୋର୍ଡରେ F5 ସର୍ଟକଟକୁ ବ୍ୟବହାର କରନ୍ତୁ। ଏବଂ କେବଳ ଆବଶ୍ୟକ ଥିବା କଲମ ଗୁଡ଼ିକ ସହିତ ରେକର୍ଡ ଗୁଡ଼ିକ ଉପସ୍ଥିତ ଅଛନ୍ତି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଯିବା। କ୍ୱେରି ପାଇଁ କଣ୍ଡିସନ ଓ କ୍ରାଇଟେରିଆ ଗୁଡ଼ିକ ସହିତ ପରିଚିତ ହୁଅନ୍ତୁ। କେବଳ କ୍ୟାମ୍ବ୍ରିଜ୍ ଦ୍ୱାରା ପବ୍ଲିଶ ହୋଇଥିବା ବହିଗୁଡ଼ିକୁ ପୁନରୁଦ୍ଧାର କରନ୍ତୁ। ତେଣୁ କ୍ୱେରି ହେଉଛି ସିଲେକ୍ଟ ଆଷ୍ଟରିସ୍କ ଫ୍ରମ୍ ବୁକ୍ସ ହ୍ୱେୟାର ପବ୍ଲିସର ଇକ୍ୱାଲ ଟୁ ସିଙ୍ଗିଲ କୋଟ ମଧ୍ୟରେ କ୍ୟାମ୍ବ୍ରିଜ୍। ଗୋଟିଏ ନୂତନ କିୱାର୍ଡ ହ୍ୱେୟାର ସହିତ ପବ୍ଲିସର ଇକ୍ୱାଲ୍ସ ଟୁ କ୍ୟାମ୍ବ୍ରିଜ୍ ବୋଲାଉଥିବା ଗୋଟିଏ କଣ୍ଡିସନ ପ୍ରବେଶ ହେବାର ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ କ୍ୱେରିକୁ ରନ୍ କରନ୍ତୁ ଏବଂ କେବଳ ପବ୍ଲିସର କ୍ୟାମ୍ବ୍ରିଜ୍ ଦ୍ୱାରା ପବ୍ଲିଶ ହୋଇଥିବା ବହିଗୁଡ଼ିକୁ ଦେଖିବାକୁ ପାଇବେ। ଏବଂ ଗୋଟିଏ କ୍ୱେରିରେ ଅନେକ ସଂଖ୍ୟକ କଣ୍ଡିସନ କିମ୍ବା କ୍ରାଇଟେରିଆକୁ ରଖିପାରିବେ। ଦୁଇଟି କଣ୍ଡିସନ ଥିବା ଗୋଟିଏ କ୍ୱେରି ଲେଖନ୍ତୁ, କେବଳ କ୍ୟାମ୍ବ୍ରିଜ୍ ଦ୍ୱାରା ପବ୍ଲିଶ ହୋଇଥିବା ଏବଂ 1975ରେ ପବ୍ଲିଶ ହୋଇଥିବା ବହିଗୁଡ଼ିକୁ ପୁନରୁଦ୍ଧାର କରନ୍ତୁ। ଏବଂ କ୍ୱେରି ହେଉଛି ସିଲେକ୍ଟ ଆଷ୍ଟରିସ୍କ ଫ୍ରମ୍ ବୁକ୍ସ ହ୍ୱେୟାର ପବ୍ଲିସର ଇକ୍ୱାଲ ଟୁ ସିଙ୍ଗିଲ କୋଟ ମଧ୍ୟରେ କ୍ୟାମ୍ବ୍ରିଜ୍ ଆଣ୍ଡ ପବ୍ଲିଶଡ୍ ଇୟର ଗ୍ରେଟର ଦ୍ୟାନ 1975। ଏବଂ ହ୍ୱେୟାର କିୱାର୍ଡ କିମ୍ବା କ୍ଲସ୍ ଉପରେ ଥିବା ଦୁଇଟି କଣ୍ଡିସନକୁ ଦେଖନ୍ତୁ। ଧ୍ୟାନ ଦିଅନ୍ତୁ ଯେ ସେଗୁଡ଼ିକୁ ଏକାଠି କରିବା ପାଇଁ ଆଣ୍ଡ ବ୍ୟବହୃତ ହୋଇଛି। ଏଠାରେ ଆଣ୍ଡକୁ ଗୋଟିଏ ଲଜିକାଲ ଅପରେଟର କୁହାଯାଏ ଏବଂ କଣ୍ଡିସନ ଗୁଡ଼ିକୁ ଏକାଠି କରିବା କାମ କରେ ଅର୍ ଅନ୍ୟ ଏକ ଲଜିକାଲ ଅପରେଟର ଅଟେ। ପରେ ଉପରୋକ୍ତ କ୍ୱେରିରେ ଏଗୁଡ଼ିକୁ ବ୍ୟବହାର କରି ଆବିଷ୍କାର କରନ୍ତୁ। କ୍ୱେରିକୁ ରନ୍ କରିବା ସହିତ ଉପରେ ପରିଣାମ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। ଏହି ବହିଗୁଡ଼ିକ ଯାହା ଆମ କଣ୍ଡିସନ ଗୁଡ଼ିକୁ ସନ୍ତୁଷ୍ଟ କରିଥାନ୍ତି। ଠିକ୍ ଅଛି, ଅନେକ କଣ୍ଡିସନକୁ ଯୋଗ କରିବା ପାଇଁ ଅନ୍ୟ ଏକ ମାର୍ଗ ବିଷୟରେ ଆଲୋଚନା କରିବା। କ୍ୟାମ୍ବ୍ରିଜ୍ ଅର୍ ଅକ୍ସଫୋର୍ଡ କିମ୍ବା ଉଭୟ ପବ୍ଲିସରଙ୍କ ବହିଗୁଡ଼ିକର ଗୋଟିଏ ତାଲିକା କିପରି ପାଇପାରିବା? ଏବଂ ଏହା ହେଉଛି କ୍ୱେରି ସିଲେକ୍ଟ ଆଷ୍ଟରିସ୍କ ଫ୍ରମ୍ ବୁକ୍ସ ହ୍ୱେୟାର ପବ୍ଲିସର ଇନ୍ ବ୍ରାକେଟ୍ ଆରମ୍ଭ ସିଙ୍ଗିଲ କୋଟ୍ ମଧ୍ୟରେ କ୍ୟାମ୍ବ୍ରିଜ୍ କମା
सिंगल कोट मध्यरे ऑक्सफोर्ड ब्रैकेट शेष। नूतन कीवर्ड इन को लक्ष्य करंतु। गोटे सिंगल कलम को आधारित करी एहा कंडीशन गुड़ी को एकत्र करिवारे सहाय्य करे। एही क्षेत्र रे पब्लिशर अटे। वर्तमान परिणाम गुड़ी को लक्ष्य करंतु। एठारे गोटे असाइनमेंट अछि। निम्नलिखित पई एसक्यूएल क्वेरी लिखंतु ओ परीक्षा करंतु। लाइब्रेरी थिबा समस्त मेंबर मानंकर सूचना प्राप्त करिबा। रुपीस 150 किंवा अधिक मूल्य थिबा समस्त बही गुडी करे गोटिए तालिका प्रस्तुत करिबा। विलियम शेक्सपियर किंवा जॉन मिल्टन को द्वारा लिखित बही गुडी करे गोटिए तालिका प्रस्तुत करिबा। परवर्ती ट्यूटोरियल रे एसक्यूएल विषय रे अधिक सिखिबा। एहा आमको क्वेरीज इन एसक्यूएल व्यू इन लिब्रे ऑफिस बेस उपरे थिबा एही ट्यूटोरियल रो समाप्ति को आणे। संक्षिप्त रे आमे सिखिले एसक्यूएल व्यू रे सरल क्वेरी गुडी को सृष्टि करिबा, सरल एसक्यूएल को लेखिबा, सिलेक्ट फ्रॉम ओ व्हेयर क्लॉज गुडी कर व्यवहार एवं फील्ड और टेबल गुड़ी को नामित करने पर अपर और लोअर किंबा मिक्स्ड केस गुड़ी को चयन करने। स्पोकन ट्यूटोरियल प्रोजेक्ट टॉक टू ए टीचर प्रोजेक्ट रो अंश। यह भारत सरकार को एमएचआरडी रो आईसीटी माध्यम रे राष्ट्रीय साक्षरता मिशन द्वारा समर्थित। यह प्रोजेक्ट spokentutorial.org द्वारा समर्थित। एहा उपरे अधिक विवरणी spoken-tutorial.org/nmeict-intro रे उपलब्ध। आईआईटी बॉम्बे तरफरु प्रदीप महापात्रंक सह मु प्रभास त्रिपाठी आपणंकर विदाय नेउछि। आम सहित जड़ित होइथिबारु धन्यवाद।